ଚର୍ଚ୍ଚାରେ ଦୁଇ ବୃଦ୍ଧ ଦମ୍ପତି ଦେଖିଲେ ଲାଗୁଛି ବୟସ ଷାଠିଏ ପରେ ଛୁଇଁବଣି, ହେଲେ ମନୋବଳ ଭାଙ୍ଗିନି। ଦମ୍ପତି କୁହନ୍ତି ଇଚ୍ଛା ଥିଲେ ରାମ ମନ୍ଦିର ଲାଗି କିଛି କରିବୁ, ଆଉ ତାକୁ ପ୍ରମାଣ କରି ଦେଖାଇବୁ। ବିଶ୍ୱର ବୃହତ ତାଲା ତିଆରି କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏହି ଦୁଇ ଦମ୍ପତି। ଏ ପ୍ରୟାସ ଆଜିର ନୁହେଁ, ବର୍ଷ ବର୍ଷ ଧରି ଏହି ଦମ୍ପତି ନିଜ କାର୍ଯ୍ୟ ଜାରି ରଖିଛନ୍ତି। ଏ ବିରାଟ ତାଲାକୁ ଦେଖିବାକୁ ଦମ୍ପତିଙ୍କ ଘରକୁ ବହୁ ଲୋକ ଆସୁଛନ୍ତି ଓ ତାଲା ସହିତ ତାଙ୍କର ଫଟୋ ଓ ଭିଡ଼ିଓ ନେଉଛନ୍ତି। ଏହି ଦମ୍ପତି ପୂର୍ବରୁ 300 କିଲୋ ଓଜନର ତାଲା ତିଆରି କରିଥିଲେ, ଆଉ ଏବେ ଏହାଠାରୁ ବଡ଼ 400 କିଲୋର ତାଲା ତିଆରି କରିଛନ୍ତି। ଏହି ବୃହତ ତାଲାର ଚାବିର ଓଜନ ହେଉଛି 30 କିଲୋ। ଏହାକୁ ଦୁନିଆର ସବୁଠାରୁ ବୃହତ ତାଲା କୁହାଯାଉଛି। ତେବେ ଏହି ତାଲାକୁ ତିଆରି କରିବାକୁ ଏହି ଦମ୍ପତି ପ୍ରାୟ 1.5 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିପାଇଁ ସେମାନଙ୍କୁ ପୂରାପୂରି 6 ମାସ ସମୟ ମଧ୍ୟ ଲାଗିଛି। ଏହି 4 କ୍ୱିଣ୍ଟାଲ ତାଲାର ଲମ୍ବ 10 ଫୁଟ, ଚଉଡ଼ା 4.5 ଫୁଟ ଏବଂ ଏହାର ମୋଟେଇ 9.5 ଇଞ୍ଚ। ଏହି ବୃହତ ତାଲାକୁ ଏମାନେ ଅଯୋଧ୍ୟାରେ ନିର୍ମାଣ ହୋଇଥିବା ରାମ ମନ୍ଦିରକୁ ଅର୍ପଣ କରିବେ। ଏହି ଦମ୍ପତି ହେଉଛନ୍ତି ସତ୍ୟପ୍ରକାଶ ଶର୍ମା ଓ ତାଙ୍କ ପତ୍ନୀ ରୁକ୍ମିଣୀ ଦେବୀ ଶର୍ମା। ରୁକ୍ମିଣୀ କହିଛନ୍ତି, ଆମର ଇଚ୍ଛା ଥିଲା ଆମେ ରାମ ମନ୍ଦିର ଲାଗି ତାଲା ତିଆରି କରିବୁ, ଏହି କାରଣରୁ ଆମେ 400 କିଲୋର ଏକ ତାଲା ତିଆରି କରିଛୁ। ସେ କହିଛନ୍ତି ତାଙ୍କ ସ୍ୱାମୀ ଜଣେ ହୃଦ୍ରୋଗୀ, ଏହି କାରଣରୁ ତାଲା ତିଆରି କରିବା ଲାଗି ଏତେ ସମୟ ଲାଗିଯାଇଛି। ତାଲା କାରିଗର ସତ୍ୟପ୍ରକାଶ କହିଛନ୍ତି, ଆମେ ପତି ପତ୍ନୀ ମିଶି ଏହି ତାଲା ତିଆରି କରିଛୁ, ଆମେ ନିଜ ସାମର୍ଥ୍ୟ ମୁତାବକ ପଇସା ଖର୍ଚ୍ଚ କରି ଏହାକୁ ତିଆରି କରିଛୁ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।